ପିଲାମାନେ ଶୁଭ ସକାଳ। ପିଲାମାନେ କେମିତି ଅଛ? ଆଶା କରି ଭଲରେ ଥିବ। ମୁଁ ତୁମର ପ୍ରିୟ ପ୍ରଦୀପ୍ତ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସ ଓ ନଗର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା ବିଷୟର ତୃତୀୟ ଭାଗ ଭିଡ଼ିଓଟି ଦେଖିବା ଲାଗି ତେଣୁ ତୃତୀୟ ଭାଗରେ ଆଜି ଅଛି ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘର୍ଷ। ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘର୍ଷ କ'ଣ ସେ ବିଷୟରେ ଜାଣିବା। ଦେଖ ପିଲାମାନେ, ଭାରତରେ ବାଣିଜ୍ୟ କରିବା ଓ ରାଜ୍ୟ ବିସ୍ତାର କରିବା ପାଇଁ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ସଂଘର୍ଷର ସୂତ୍ରପାତ ହୋଇଥିଲା। ଏହି ସଂଘର୍ଷ କର୍ଣ୍ଣାଟକ ରାଜ୍ୟରୁ ଆରମ୍ଭ ହୋଇଥିଲା। ତାମିଲନାଡ଼ୁ ରାଜ୍ୟରେ ଇଂରେଜମାନଙ୍କର ବାଣିଜ୍ୟ ଦୁର୍ଗ ମାନ୍ଦ୍ରାଜ, ଯେଉଁଟାକି ବର୍ତ୍ତମାନ ଚେନ୍ନାଇ, ଓ ଫରାସୀମାନଙ୍କର ଦୁର୍ଗ ପଣ୍ଡିଚେରୀ, ଯେଉଁଟାକି ବର୍ତ୍ତମାନ ପୁଦୁଚେରୀରେ ଅବସ୍ଥାପିତ ଥିଲା। ଦାକ୍ଷିଣାତ୍ୟରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଉଭୟ ଚେଷ୍ଟିତ ହେଲେ ଓ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଲେ। ତେଣୁ ଏହି ଯେଉଁ ଯୁଦ୍ଧକ୍ଷେତ୍ର କର୍ଣ୍ଣାଟକ ରାଜ୍ୟରୁ ଆରମ୍ଭ ହୋଇଥିବାରୁ ଏଥିରେ ତିନୋଟି ଯୁଦ୍ଧ ହୋଇଥିଲା। ତେଣୁ ଏହି ଯେଉଁ ଯୁଦ୍ଧକୁ କର୍ଣ୍ଣାଟକ ସମର ବୋଲି ନାମିତ କରାଯାଇଛି, ବୁଝିଲା? ତେଣୁ ଭାରତରେ ବାଣିଜ୍ୟ କରିବା ପାଇଁ ଏବଂ ରାଜ୍ୟ ବିସ୍ତାର କରିବା ପାଇଁ ଇଂରେଜ ଏବଂ ଫରାସୀମାନେ ପରସ୍ପର ସଂଘର୍ଷ ବା ଯୁଦ୍ଧରେ ଅବତୀର୍ଣ୍ଣ ହେଲେ ଲାଗି। ତେଣୁ ଏହି ଯୁଦ୍ଧ କର୍ଣ୍ଣାଟକ ରାଜ୍ୟରୁ ଆରମ୍ଭ ହୋଇଥିବାରୁ ଏହାକୁ କର୍ଣ୍ଣାଟକ ସମର ବୋଲି କୁହାଯାଏ। ତିନୋଟି ସମର ହୋଇଥିଲା, ପ୍ରଥମ କର୍ଣ୍ଣାଟକ ସମର, ଦ୍ୱିତୀୟ କର୍ଣ୍ଣାଟକ ସମର ଓ ତୃତୀୟ କର୍ଣ୍ଣାଟକ ସମର। ପ୍ରଥମେ ଦେଖିବା ପ୍ରଥମ କର୍ଣ୍ଣାଟକ ସମର। ପ୍ରଥମ କର୍ଣ୍ଣାଟକ ସମର 1740-1748 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଅଷ୍ଟ୍ରିଆର ଉତ୍ତରାଧିକାର ସଂକ୍ରାନ୍ତ ଯୁଦ୍ଧ ୟୁରୋପରେ ସଂଘଟିତ ହୋଇଥିଲା। ଉକ୍ତ ଯୁଦ୍ଧରେ ଇଂରେଜ ଓ ଫରାସୀ ଦୁଇ ବିପରୀତ ପକ୍ଷ ଭାବରେ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ। ତାହାର ପ୍ରଭାବ ଭାରତରେ ପ୍ରତିଫଳିତ ହୋଇଥିଲା। ଇଂରେଜମାନେ ପ୍ରଥମେ ଫରାସୀମାନଙ୍କର ଦୁର୍ଗ ପଣ୍ଡିଚେରୀ, ଯେଉଁଟାକି ବର୍ତ୍ତମାନ ପୁଦୁଚେରୀ, ଆକ୍ରମଣ କଲେ। ଫରାସୀ ସେନାବାହିନୀକୁ ଡୁପ୍ଲେ ପରିଚାଳନା କରି ଇଂରେଜମାନଙ୍କୁ ହଟାଇ ଦେଇ ଇଂରେଜମାନଙ୍କର ଦୁର୍ଗ ମାନ୍ଦ୍ରାଜ ଅଧିକାର କରିନେଲେ। ଠିକ୍ ଏହି ସମୟରେ ୟୁରୋପରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଗୋଟିଏ ଶାନ୍ତି ଚୁକ୍ତି ହୋଇଥିଲା। ଏହି ଚୁକ୍ତି ଅନୁଯାୟୀ ଭାରତରେ ଫରାସୀ ଓ ଇଂରେଜମାନଙ୍କର ଯୁଦ୍ଧ ବନ୍ଦ ହେଲା। ଡୁପ୍ଲେ ବାଧ୍ୟ ହୋଇ ଇଂରେଜମାନଙ୍କର ମାନ୍ଦ୍ରାଜ ସେନାଇ ଫେରାଇ ଦେଇଥିଲେ। ଏଥିଲା ପ୍ରଥମ କର୍ଣ୍ଣାଟକ ସମର। ଏହାପରେ ଆସିଲା ଦ୍ୱିତୀୟ କର୍ଣ୍ଣାଟକ ସମର। ଦ୍ୱିତୀୟ କର୍ଣ୍ଣାଟକ ସମର 1750-1754 ହୋଇଥିଲା। ଶାନ୍ତି ଚୁକ୍ତି ଅନୁଯାୟୀ ଭାରତରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଶତ୍ରୁତାର ଅବସାନ ହୋଇଥିଲେ ସୁଦ୍ଧା ହାଇଦ୍ରାବାଦ ଓ କର୍ଣ୍ଣାଟକର ନବା ପଦ ପାଇଁ ସେମାନେ ପୁଣି ସଂଘର୍ଷରେ ଅବତୀର୍ଣ୍ଣ ହେଲେ। ମନେ ରଖ, ଶାନ୍ତି ଚୁକ୍ତି ଅନୁଯାୟୀ ଭାରତରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଶତ୍ରୁତାର ଅବସାନ ହୋଇଥିଲା, କିନ୍ତୁ ଭାରତ ଶାନ୍ତି ଚୁକ୍ତି ହୋଇଥିଲେ ସୁଦ୍ଧା ହାଇଦ୍ରାବାଦ ଓ କର୍ଣ୍ଣାଟକର ନବା ପଦ ପାଇଁ ସେମାନେ ପୁଣି ଆଉଥରେ ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ ହେଲେ। କର୍ଣ୍ଣାଟକର ନବା ପଦ ପାଇଁ ଇଂରେଜମାନେ ଅନୁୱାରକୁ ସମର୍ଥନ କରୁଥିବା ବେଳେ ଫରାସୀମାନେ ଚନ୍ଦା ସାହେବକୁ ସମର୍ଥନ କରୁଥିଲେ। କର୍ଣ୍ଣାଟକର ନବାବ ହେବା ପାଇଁ ଇଂରେଜମାନେ ଅନୱାରକୁ ସମର୍ଥନ କରୁଥିଲେ, କିନ୍ତୁ ଫରାସୀମାନେ କ'ଣ କରୁଥିଲେ ନା ଚନ୍ଦା ସାହେବକୁ ସମର୍ଥନ କରୁଥିଲେ। ଫଳରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ ଅନୱାରୁଦ୍ଦିନ ପରାସ୍ତ ଓ ନିହତ ମଧ୍ୟ ହେଲେ। ତେଣୁ ଚନ୍ଦା ସାହେବ କର୍ଣ୍ଣାଟକର ନବାବ ହେଲେ। ଏଣେ ହାଇଦ୍ରାବାଦର ସିଂହାସନ ପାଇଁ ନିଜାମଙ୍କର ପୁତ୍ର ନାସିର ଜଙ୍ଗ ଓ ନାତି ମୁଜାଫର ଜଙ୍ଗ ମଧ୍ୟରେ କନ୍ଦଳ ଲାଗିଥିଲା। ଇଂରେଜମାନେ ନାସିର ଜଙ୍ଗଙ୍କୁ ଏବଂ ଫରାସୀମାନେ ମୁଜାଫର ଜଙ୍ଗଙ୍କୁ ସମର୍ଥନ କରି ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ ହେଲେ। ଇଂରେଜମାନେ କ'ଣ କଲେ? ନାସିର ଜଙ୍ଗଙ୍କୁ ସମର୍ଥନ କଲେ ଓ ଫରାସୀମାନେ ମୁଜାଫର ଜଙ୍ଗଙ୍କୁ ସମର୍ଥନ କଲେ ଏବଂ ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ ହେଲେ। ଫରାସୀ ଗଭର୍ଣ୍ଣର ଡୁପ୍ଲେ ଷଡ଼ଯନ୍ତ୍ରରେ ନାସିର ଜଙ୍ଗ ପରାସ୍ତ ଓ ନିହତ ହେଲେ। ତେଣୁ ଡୁପ୍ଲେ ଜଣେ ବିଚକ୍ଷଣ ଥିଲେ ଏବଂ ତାଙ୍କର ବିଚକ୍ଷଣ ଗୋଟି ଚାଳନାରେ ଫରାସୀ ଗଭର୍ଣ୍ଣର ଡୁପ୍ଲେଙ୍କର ଷଡ଼ଯନ୍ତ୍ରରେ ନାସିର ଜଙ୍ଗ ପରାସ୍ତ ଓ ନିହତ ହେଲେ। ମୁଜାଫର ଜଙ୍ଗ ହାଇଦ୍ରାବାଦର ନିଜାମ ହେଲେ। ଫଳରେ ଭାରତରେ ଫରାସୀ ଶକ୍ତି ଧୀରେ ଧୀରେ ବୃଦ୍ଧି ପାଇଲା, ଇଂରେଜମାନଙ୍କର ଶକ୍ତି ଲୋପ ପାଇଗଲା। ଏହି ସମୟରେ ଇଂରେଜର ଚତୁର ବିଚକ୍ଷଣ ଯୁବକ କ୍ଲାଇଭ ଇଂରେଜ ସେନାବାହିନୀର ପରିଚାଳନା ଦାୟିତ୍ୱ ବହନ କଲେ। ଠିକ୍ ଏହି ସମୟରେ କ'ଣ ହେଲା ନା ଇଂରେଜର ଜଣେ ଚତୁର ବିଚକ୍ଷଣ ଯୁବକ କ୍ଲାଇଭ, ଯିଏକି ଇଂରେଜ ସେନାବାହିନୀର ପରିଚାଳନା ଦାୟିତ୍ୱ ବହନ କଲେ, କ୍ଲାଇଭଙ୍କର ପରିଚାଳନାରେ ଇଂରେଜ ସେନାବାହିନୀ କର୍ଣ୍ଣାଟକର ରାଜଧାନୀ ଆର୍କଟ ଅଧିକାର କଲେ। ହେଲାକି ଅନୱାରୁଦ୍ଦିନ ପୁତ୍ର ମହମ୍ମଦ ଅଲିଙ୍କୁ କର୍ଣ୍ଣାଟକର ନବାବ କରାଇଦେଲେ ଏବଂ କ୍ଲାଇଭଙ୍କର ନେତୃତ୍ୱରେ ଇଂରେଜମାନଙ୍କର ପ୍ରଭାବ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଲା। ଏହି ସମୟରେ ଫ୍ରାନ୍ସ ସରକାର ଡୁପ୍ଲେଙ୍କୁ ଫ୍ରାନ୍ସକୁ ଫେରାଇ ନେଲେ। ଏହି ସମୟରେ କ'ଣ କଲେ ନା ଫ୍ରାନ୍ସ ସରକାର କ'ଣ କଲେ, ଡୁପ୍ଲେଙ୍କୁ କ'ଣ କଲେ, ଭାରତରୁ ଫ୍ରାନ୍ସକୁ ଫେରାଇ ନେଇଗଲେ। ଡୁପ୍ଲେ ଭାରତରୁ ବିଦାୟ ନେଲା ପରେ ଫରାସୀମାନଙ୍କର କ୍ଷମତା ଲୋପ ପାଇଗଲା। ଯେଉଁ କର୍ଣ୍ଣାଟକ ସମର, ପ୍ରଥମ କର୍ଣ୍ଣାଟକ ସମର, ଦ୍ୱିତୀୟ କର୍ଣ୍ଣାଟକ ସମରରେ ଫରାସୀମାନଙ୍କର କ୍ଷମତା ବୃଦ୍ଧି ହୋଇଥିଲା, ଯାହାକି ଡୁପ୍ଲେଙ୍କର ଦ୍ୱାରା ହୋଇଥିଲା। ଯେତେବେଳେ ଡୁପ୍ଲେଙ୍କୁ ଫ୍ରାନ୍ସ ସରକାର ଫେରାଇ ନେଇଗଲେ ଭାରତରୁ, ସେତେବେଳେ କ'ଣ ହେଲା ନା ଫରାସୀମାନଙ୍କର କ୍ଷମତା ଭାରତରୁ ଧୀରେ ଧୀରେ ଲୋପ ପାଇବାକୁ ବସିଲା। ଏହାପରେ ହେଲା ତୃତୀୟ କର୍ଣ୍ଣାଟକ ସମର। ତୃତୀୟ କର୍ଣ୍ଣାଟକ ସମର ହୋଇଥିଲା 1758 ମସିହାରେ।
1756 ଖ୍ରୀଷ୍ଟାବ୍ଦରେ ୟୁରୋପରେ ଇଂଲଣ୍ଡ ଏବଂ ଫ୍ରାନ୍ସମାନଙ୍କ ମଧ୍ୟରେ ସପ୍ତବର୍ଷୀୟ ଯୁଦ୍ଧ ହୋଇଥିଲା। 1756ରେ କ'ଣ ହେଲା, ଖ୍ରୀଷ୍ଟାବ୍ଦରେ ୟୁରୋପରେ ଫ୍ରାନ୍ସ ଓ ଇଂଲଣ୍ଡଙ୍କ ମଧ୍ୟରେ ସପ୍ତବର୍ଷୀୟ ଯୁଦ୍ଧ ଲାଗିଲା। ଏହାର ପ୍ରତିକ୍ରିୟା ଭାରତରେ ପ୍ରତିଫଳିତ ହେଲା। ଇଂରେଜ ସେନାଧ୍ୟକ୍ଷ କ୍ଲାଇଭ 1757 ଖ୍ରୀଷ୍ଟାବ୍ଦରେ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କଲେ। ଲାଗି 1756 ଖ୍ରୀଷ୍ଟାବ୍ଦରେ ୟୁରୋପରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷୀୟ ବ୍ୟାପୀ ଯୁଦ୍ଧ ଲାଗିଲା। ଏହାର ପ୍ରତିକ୍ରିୟାରେ ଭାରତରେ ପ୍ରତିଫଳିତ ହେଲା। ତେଣୁ ଇଂରେଜ ସେନାଧ୍ୟକ୍ଷ କ୍ଲାଇଭ 1757 ଖ୍ରୀଷ୍ଟାବ୍ଦରେ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କଲେ। ଫରାସୀ ସରକାର ଯୁଦ୍ଧ ଚଳାଇବା ପାଇଁ କାଉଣ୍ଟ ଡି ଲାଲିଙ୍କୁ ଭାରତକୁ ପଠାଇଲେ। ଫରାସୀ ସରକାର କ'ଣ କଲେ ନା, ଯୁଦ୍ଧ ଚଳାଇବା ପାଇଁ କାଉଣ୍ଟ ଡି ଲାଲିଙ୍କୁ ଭାରତକୁ ପଠାଇଲେ। କାଉଣ୍ଟ ଡି ଲାଲି 1758 ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ୍ ଦୁର୍ଗ ଅଧିକାର କଲେ ଓ 1760 ଖ୍ରୀଷ୍ଟାବ୍ଦରେ ଇଂରେଜ ସେନାପତି ଆୟର କୁଟ ୱାଣ୍ଡିୱାସ ଯୁଦ୍ଧରେ ଡି ଲାଲିଙ୍କୁ ପରାସ୍ତ କଲେ। ପଣ୍ଡିଚେରୀ ଓ ମାହେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। ଦାକ୍ଷିଣାତ୍ୟରେ ଇଂରେଜମାନଙ୍କର କ୍ଷମତା ବିସ୍ତାର ହେଲା। 1763 ଖ୍ରୀଷ୍ଟାବ୍ଦରେ ୟୁରୋପରେ ସପ୍ତବର୍ଷ ଯୁଦ୍ଧର ସମାପ୍ତି ଘଟିବାରୁ ଫରାସୀମାନେ ସନ୍ଧି ସର୍ତ୍ତ ଅନୁଯାୟୀ ସେମାନଙ୍କର ଉପନିବେଶ ସବୁ ଫେରିପାଇଲେ। ହେଲାକି 1763 ଖ୍ରୀଷ୍ଟାବ୍ଦରେ କ'ଣ ହେଲା ନା, ୟୁରୋପର ସପ୍ତବର୍ଷୀ ଯୁଦ୍ଧ ସମାପ୍ତ ଘଟିଲା। ଫରାସୀମାନଙ୍କର ସନ୍ଧି ସର୍ତ୍ତ ଅନୁଯାୟୀ ସେମାନେ ଉପନିବେଶ ସବୁ ଫେରିପାଇଲେ। ଏହି କର୍ଣ୍ଣାଟକ ସମର ପରେ ପରେ ଇଂରେଜମାନେ ଅଧିକ ଶକ୍ତିଶାଳୀ ହୋଇ ବଙ୍ଗଦେଶରେ କ୍ଷମତା ବିସ୍ତାର ପ୍ରୟାସ କଲେ। ଏ ଥିଲା କ'ଣ ନା, କର୍ଣ୍ଣାଟକ ସମର ବାବଦରେ ତିନିଟାଙ୍କ କର୍ଣ୍ଣାଟକ ସମର ବିଷୟରେ ପଢ଼ିଲେ। କେମିତି ଭାରତରେ ଫରାସୀ ଆଉ ଇଂରେଜମାନଙ୍କ ନିଜ ନିଜର ଉପନିବେଶ, ନିଜ ନିଜର ବାଣିଜ୍ୟ କରିବା ସହିତ ଏବଂ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ କେମିତି ପରସ୍ପର ଭିତରେ ଯୁଦ୍ଧ ଲାଗିଥିଲେ, ତେଣୁ କର୍ଣ୍ଣାଟକ ରାଜ୍ୟରେ ହୋଇଥିବାରୁ ଏହାକୁ କର୍ଣ୍ଣାଟକ ସମର ବୋଲି କୁହାଗଲା। ପ୍ରଥମ କର୍ଣ୍ଣାଟକ ସମର ହୋଇଥିଲା 1740ରୁ 1748, ଦ୍ୱିତୀୟ କର୍ଣ୍ଣାଟକ ସମର ହୋଇଥିଲା 1750ରୁ 1754। ଦୁଇଟାଙ୍କ ପ୍ରଥମ ଦୁଇଟା କର୍ଣ୍ଣାଟକ ସମରରେ ଡୁପ୍ଲେ, ଫରାସୀର ଯିଏ ବିଚକ୍ଷଣ ସେନାବାହିନୀର ନେତୃତ୍ୱ ନେଇଥିଲେ, ତାଙ୍କ ନାଁ ଥିଲା ଡୁପ୍ଲେ। ଡୁପ୍ଲେଙ୍କର ପରିଚାଳନାରେ ତେଣୁ ଫରାସୀମାନଙ୍କର ଶକ୍ତି ବୃଦ୍ଧି ପାଇଥିଲା। କିନ୍ତୁ ଯେତେବେଳେ ପ୍ରଥମ ଦ୍ୱିତୀୟ କର୍ଣ୍ଣାଟକ ସମର ପରେ ପରେ ଡୁପ୍ଲେ ଭାରତରୁ ବିଦାୟ ନେଇଗଲେ ଏବଂ କ୍ଲାଇଭ ଇଂରେଜ ସୈନ୍ୟମାନଙ୍କର ପରିଚାଳନା ନେଇକରି ଆସିଲେ, ସେତେବେଳେ ତୃତୀୟ କର୍ଣ୍ଣାଟକ ସମର 1758 ହେଲା ଏବଂ ଏହା 7 ବର୍ଷ ବ୍ୟାପୀ ଚାଲିଥିଲା। ହେଲାକି ଇଂଲଣ୍ଡ ଫ୍ରାନ୍ସ ମଧ୍ୟରେ 7 ବର୍ଷ ବ୍ୟାପୀ ଚାଲିଥିଲା। ସେତେବେଳେ କ୍ଲାଇଭଙ୍କର ବିଚକ୍ଷଣ ପରିଚାଳନାରେ କ'ଣ, ଫରାସୀମାନଙ୍କର ଶକ୍ତି ଧୀରେ ଧୀରେ କ'ଣ କମିଲା, ଇଂରେଜମାନଙ୍କର କ୍ଷମତା ବିସ୍ତାର କଲେ ଏବଂ ଏହି କର୍ଣ୍ଣାଟକ ସମର ପରେ ପରେ ଇଂରେଜ ଭାରତରେ ଅଧିକ ଶକ୍ତିଶାଳୀ ହୋଇ ବଙ୍ଗଦେଶର କ୍ଷମତା ବିସ୍ତାର ପ୍ରୟାସ କଲେ। ଏଇ ଥିଲା କର୍ଣ୍ଣାଟକ ସମର ବାବଦରେ। ଆଜି ପାଇଁ ଏତିକି ପିଲାମାନେ, ଧନ୍ୟବାଦ।